କୋଡ଼ିଏ ଦିନ ମଧ୍ୟରେ ଏକ ପରିବାରର 5 ଜଣ ଲୋକର ମୃତ୍ୟୁ। ବଞ୍ଚିଲା କେବଳ ବୋହୂ, ଯାହାକୁ ମନେ ହୋଇଥିଲା ଅନହୋନି। ସେ ତଥ୍ୟ ଜାଣି ହୋସ ଉଡ଼ିଗଲା। ମହାରାଷ୍ଟ୍ର କ୍ରାଇମ୍ ନ୍ୟୁଜ୍। ଯେଉଁ ପରିବାରରେ ସେ ବୋହୂ ହୋଇ ଆସିଥିଲା, ସେହି ପରିବାରର 5 ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିଦେଲେ। କାରଣ ହେଲା ସ୍ୱାମୀଙ୍କ ମାଡ଼ ଓ ଶ୍ୱଶୁର ଶାଶୂଙ୍କ ଖରାପ ବ୍ୟବହାର। ଏହି ହତ୍ୟାକାଣ୍ଡର ତାଙ୍କର ମାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ମାଇଁଙ୍କୁ ଆବଶ୍ୟକ ଥିଲା ପରିବାରର ସମ୍ପତ୍ତି। 5 ଜଣଙ୍କ ହତ୍ୟା। ଏହି ଘଟଣା ସମଗ୍ର ମହାରାଷ୍ଟ୍ରକୁ କମ୍ପିତ କରିଦେଇଥିଲା। 20 ଦିନ ମଧ୍ୟରେ ହୋଇଥିଲା 5 ଲୋକଙ୍କ ହତ୍ୟା। ବୋହୂ ଖାଇବାରେ ଥାଲିୟମ୍ ମିଶାଇ ଦେଇଥିଲା। ମୃତ୍ୟୁ ଏହି ଅପରାଧରେ ଷଡ଼ଯନ୍ତ୍ର ଥିଲା ସେଠିର ମାଇଁ। ସାଦିସୁଦା ଜୀବନର ଘୃଣା ଏବଂ ସମ୍ପତ୍ତି ସଂଯୋଗରେ 5 ପରିବାରର ଲୋକଙ୍କ ଜୀବନ ନେଇଗଲା। 20 ସେପ୍ଟେମ୍ବର 2023 ସକାଳ ବେଳା ଏବଂ ସ୍ଥାନ ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାର ମହାଗାଓ ଗ୍ରାମର ଗୋଟିଏ ଘରେ ରହୁଥିବା ବୃଦ୍ଧ ଦମ୍ପତି ହଠାତ୍ ଅସୁସ୍ଥ ହେବା ଓ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରିବା। ସେମାନେ ସମସ୍ତ ଅଙ୍ଗରେ ଝିମ୍ଝିମ୍ ଲାଗୁଥିଲା, କମରରେ ମଧ୍ୟ ଝିମ୍ଝିମ୍ ଲାଗୁଥିଲା, ତୀବ୍ର ଯନ୍ତ୍ରଣା ହେଉଥିଲା ଓ ଲଜାମୁଣ୍ଡା ଭାବେ ଜୁଆ ଅନୁଭବ କରୁଥିଲେ। ସେମାନଙ୍କୁ 3ଟି ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତରମାନେ ରୋଗକୁ ଧରିବା ପୂର୍ବରୁ ସେମାନଙ୍କର ଜୀବନ ଚାଲିଯାଇଥିଲା। ମାତାପିତା ଆକସ୍ମିକ ମୃତ୍ୟୁରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାପରେ ଏହି ପରିବାରର ଆଉ 3 ଲୋକ ଏହାର ସମାନ ଲକ୍ଷଣ ଦେଖାଦେଇଥିଲା। ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ କେହି ବଞ୍ଚିପାରିଲେ ନାହିଁ। କେବଳ 20 ଦିନ ମଧ୍ୟରେ ଗୋଟିଏ ପରିବାରର 5 ଲୋକଙ୍କର ମୃତ୍ୟୁରେ ଗାଁର ଲୋକମାନଙ୍କ ମନରେ ଦହଶତ ପ୍ରବେଶ କରିଥିଲା। ମାମଲା ପୋଲିସ ପର୍ଯ୍ୟନ୍ତ ପହଞ୍ଚିଲା। ତଦନ୍ତ କରିବାକୁ ଯାଇ ପୋଲିସ ଜାଣିଲେ ଯେ 5 ଲୋକଙ୍କ ମୃତ୍ୟୁ ପରେ ପରିବାରରେ କେବଳ ଗୋଟିଏ ମହିଳା ଜୀବିତ ରହିଛି। ଯେତେବେଳେ ପୋଲିସ ତାଙ୍କୁ ପଚରାଉଚରା କରିଲେ, ତାହାପରେ ଜାଣିଲେ ଯେ ଏହି 5 ଲୋକଙ୍କ ମୃତ୍ୟୁ ମାନଙ୍କ ମୁହଁରୁ ଆସିଥିବା ଗୁପ୍ତ କାହାଣୀ, ଯାହା ଶୁଣିଲେ ସାୟଦ ଆପଣମାନେ ମନ ହଜିଯିବ। 5 ହତ୍ୟାର କାହାଣୀ କେମିତି ଆରମ୍ଭ ହେଲା? ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ ଏହି ହତ୍ୟାକାଣ୍ଡର ଆରମ୍ଭ ହୋଇବାର ଗୋଟିଏ ବର୍ଷ ପୂର୍ବ ଡିସେମ୍ବର 2022ରେ ଶଙ୍କରଙ୍କ ପୁଅ ରୋଶନ ଅଲୋକାର ରହୁଥିବା ସଂଘମିତ୍ରାଙ୍କ ସହ ଲଭ୍ ମ୍ୟାରେଜ କରିଥିଲେ। ସଂଘମିତ୍ରା ଗୋଟିଏ କୃଷି ବିଜ୍ଞାନ ଥିଲେ। ତାଙ୍କ ପିତାମାତା ଏହି ସମ୍ପର୍କକୁ ନିର୍ବାହ କରିଥିଲେ, ତେଣୁ ସଂଘମିତ୍ରା ଘରୁ ପଳାଇ ବିବାହ କରିଥିଲେ ଏବଂ ଗଡ଼ଚିରୋଲି ରୋଶନଙ୍କ ପରିବାର ସହିତ ରହୁଥିଲେ। କିନ୍ତୁ ଅଚାନକ ସବୁ ବଦଳି ଯାଇଥିଲା। ରୋଶନ ଘରେ ମଧ୍ୟ ସଂଘମିତ୍ରାଙ୍କ ସହିତ ବହୁତ ମାରପିଟ କରୁଥିଲେ। ଶାଶୁ, ଶ୍ୱଶୁର ଓ ନଣନ୍ଦ ଲୋକଙ୍କ ବ୍ୟବହାର ମଧ୍ୟ ସଂଘମିତ୍ରାଙ୍କ ପାଇଁ ଖୁବ୍ ଖରାପ ଥିଲା। ତାଙ୍କ 3 ଜଣ ସଂଘମିତ୍ରାଙ୍କୁ ସବୁବେଳେ ଖରାପ କଥା କହୁଥିଲେ। ସଂଘମିତ୍ରାଙ୍କ ପିତାଙ୍କୁ ଯେତେବେଳେ ଜଣାପଡ଼ିଲା ଯେ ତାଙ୍କ ଝିଅ ଘରେ ଦୁଃଖୀ ଅଛନ୍ତି, ସେ ଖୁବ୍ ଦୁଃଖିତ ହେଲେ ଓ ଏପ୍ରିଲ 2023ରେ ନିଜ ଜୀବନ ନିର୍ବାହ କଲେ। ଅଗଷ୍ଟ ମାସରେ ରକ୍ଷାବନ୍ଧନ ଦିନ ସଂଘମିତ୍ରା ତାଙ୍କ ଘରକୁ ଯିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ସ୍ୱାମୀ ମନା କରିଦେଲେ। ଏହି କଥାକୁ ନେଇ ଘରେ ବହୁତ ଝଗଡ଼ା ହେଲା ଏବଂ ରୋଶନ ପୁଣି ଥରେ ସଂଘମିତ୍ରାଙ୍କ ସହିତ ମାରପିଟ କଲେ।
ପଡ଼ୋଶରେ ରୋଶନଙ୍କ ନିଜ ମାଇଁ ରୋଜା ରାମଟେକଙ୍କ ଘର ଥିଲା। ଗୋଟିଏ ଦିନ ଯେତେବେଳେ ସଂଘମିତ୍ରା କାହିଁକି କେଜାଣି ଘର ବାହାରକୁ ଯାଇଥିଲେ, ମାଇଁ ଘରୁ ବାହାରିଲା। ତାହାର ଘରେ ରୋଜା ତାଙ୍କୁ ଅଟକାଇଲା ଏବଂ ସାନ୍ତ୍ୱନା ଦେଇ କିଛି ଦିନ ପୂର୍ବରୁ ତାଙ୍କ ଘରେ ହେଇଥିବା ଝଗଡ଼ା କାରଣ ପଚାରିଲା। ସାହାରା ମିଳିବା ସହିତ ସଂଘମିତ୍ରା ଭାଙ୍ଗି ପଡ଼ିଲା ଏବଂ କହିଲା ଯେ ସେ ଏହି ଘରେ ନର୍କରା ଜୀବନ ଜିଅନ୍ତି। ସଂଘମିତ୍ରା ତାଙ୍କ ମାଇଁଙ୍କ ଏତେ ନିଜପଣ ଦେଖିଲା ଯେ ସେ କ୍ରୋଧରେ ରୋଜାଙ୍କୁ କହିଲା, ମୋର ଯଦି ବସ୍ ଚାଲନ୍ତା ତାହେଲେ ମୁଁ ଏ ଘରର ସବୁ ଲୋକଙ୍କୁ ମାରି ଦିଅନ୍ତି। ଏହାପରେ ସଂଘମିତ୍ରା ଥାଲିୟମ୍ ବିଷୟରେ ଜଣାପଡ଼ିଲା, ଯାହାଦ୍ୱାରା ମଣିଷ ତଡ଼ପି ତଡ଼ପିକି ମରିଯାଆନ୍ତି। ସେ ରୋଜାଙ୍କୁ ନିଜ ଆଇଡ଼ିଆ ବିଷୟରେ କହିଲା ଏବଂ ଏକଦିନ ପଡ଼ୋଶ ରାଜ୍ୟ ତେଲେଙ୍ଗାନାରୁ ଥାଲିୟମ୍ ଆଣିଲା। ସବୁଠୁ ପ୍ରଥମେ ସେ ନନ୍ଭେଜ୍ ଖାଦ୍ୟରେ ଥାଲିୟମ୍ ମିଶାଇ ଶ୍ୱଶୁର ଶାଶୂଙ୍କୁ ଖାଇବାକୁ ଦେଲା। 20 ସେପ୍ଟେମ୍ବର ଦିନ ସେମାନଙ୍କ ଦେହ ଖରାପ ହେଲା। ତାପରେ 26 ସେପ୍ଟେମ୍ବର ଶଙ୍କର ଏବଂ 27 ସେପ୍ଟେମ୍ବରରେ ତାଙ୍କର ପତ୍ନୀ ବିଜୟା ମୃତ୍ୟୁବରଣ କଲେ। ଏହାପରେ ପାଲଟି ଆସିଲା ରୋଶନ ଏବଂ କୋମଳଙ୍କ ଅବସରରେ। ସଂଘମିତ୍ରା ନିଜ ହାତରେ ଥାଲିୟମ୍ ମିଶାଇ ଡାଲି ଖାଇବାକୁ ଦେଲା ଏବଂ କୋମଳଙ୍କୁ ଅନ୍ୟ ଖାଦ୍ୟରେ ମିଶାଇ ବିଜୟାଙ୍କ 3 ଜଣ ଭଉଣୀଙ୍କ ମଧ୍ୟରୁ ଜଣେ ଥିଲେ ଉଷା। ସଂଘମିତ୍ରାଙ୍କ ମାଇଁ ରୋଜା ତାଙ୍କୁ ଖାଦ୍ୟରେ ଥାଲିୟମ୍ ମିଶାଇ ଖାଇବାକୁ ଦେଲେ। 8, 14 ଏବଂ 15 ଅକ୍ଟୋବରରେ ଏହି 3 ଜଣଙ୍କ ମୃତ୍ୟୁ ହୋଇଗଲା। ସବୁକିଛି ସଂଘମିତ୍ରା ଏବଂ ରୋଜାଙ୍କ ଇଚ୍ଛା ଅନୁଯାୟୀ ଚାଲୁଥିଲା। କିନ୍ତୁ ତାପରେ ମାମଲାରେ ଏକ ନୂତନ ମୋଡ଼ ଆସିଲା। ଏମିତି କିପରି ଖୋଲିଲା ହତ୍ୟାର ରହସ୍ୟ। ଆସିଲେ ଯଦି ଯେହି ହସ୍ପିଟାଲର ଏହି 5 ଜଣଙ୍କ ମୃତ୍ୟୁ ଘଟିଲା, ସେଠାର ମେଡ଼ିକାଲ ଅଫିସରଙ୍କୁ କିଛି ସନ୍ଦେହ ହେଲା। ସନ୍ଦେହ ଥିଲା ଯେ ସେମାନଙ୍କୁ ବିଷ ଦିଆଯାଇଥିବ। ଏହି ମେଡ଼ିକାଲର ଅଫିସର ଘଟଣାର ସୂଚନା ଗଡ଼ଚିରୋଲି ପୁଲିସକୁ ଦେଲେ ଏବଂ ସଂଘମିତ୍ରାଙ୍କୁ ହିରାସତରେ ନିଆଯାଇଥିଲା। ଆରମ୍ଭରେ ସଂଘମିତ୍ରା ଏହି ହତ୍ୟାକାଣ୍ଡରେ ତାଙ୍କ ହାତ ନଥିବା ବୋଲି ଅସ୍ୱୀକାର କଲେ। କିନ୍ତୁ କିଛି ସମୟ ପରେ ଅନୁସନ୍ଧାନ କରିବା ପରେ ସେ ବାଧ୍ୟ ହେଲେ। ସଂଘମିତ୍ରା ତାଙ୍କର ଅପରାଧ ସ୍ୱୀକାର କରିଲେ ଏବଂ ଶେଷରେ ରୋଜା ବିଷୟରେ ପୋଲିସକୁ ଯାହା କହିଲେ। ପୋଲିସଙ୍କ କହିବା ଅନୁସାରେ ସଂଘମିତ୍ରା ଏବଂ ରୋଜା ତାଙ୍କ ପରିବାରର ଡ୍ରାଇଭର ସହ 3 ଅନ୍ୟ ଲୋକଙ୍କୁ ଖାଦ୍ୟରେ ଥାଲିୟମ୍ ମିଶାଇ ଦେଇଥିଲେ। କିନ୍ତୁ ତାଙ୍କର ଭାଗ୍ୟ ଭଲ ଥିଲା ଯେ ସେମାନେ ବଞ୍ଚି ଯାଇଥିଲେ। ପୋଲିସ ସଂଘମିତ୍ରା ଏବଂ ରୋଜାଙ୍କ ଉପରେ ସମ୍ବନ୍ଧିତ ଧାରାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଏ ସତ୍ୟ ଘଟଣା ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ଗୁଡ୍ ବାଏ।